Educational channel H S study point. ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲ୍କୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ। କେଉଁ ଭୁଲ ଲାଗି ଆପଣମାନଙ୍କର ଓଟିଇଟି ସାର୍ଟିଫିକେଟ୍ ଆପଣମାନଙ୍କ ନିକଟରେ ପହଞ୍ଚିବ ନାହିଁ। ଯେଉଁ ଭୁଲ 2019 ମସିହାରେ ହୋଇଥିଲା, ପିଲାମାନେ ତା'ର ଫଳ ଭୋଗିଥିଲେ। ମୁଁ ଚାହେଁ ନାହିଁ ଆପଣମାନେ ମଧ୍ୟ ସେହି ଫଳ ଭୋଗନ୍ତୁ। 2021 ମସିହାର ଓଟିଇଟି ପରୀକ୍ଷା ସମାପ୍ତ ହୋଇଯାଇଛି। ପ୍ରି ଆନ୍ସର୍ କି ମଧ୍ୟ ବାହାରି ସାରିଛି। ଫାଇନାଲ୍ ଆନ୍ସର୍ କି ଆଉ ରେଜଲ୍ଟ ବାହାରିବା ବାକି ଅଛି। ରେଜଲ୍ଟ ବାହାରିବା ଆଗରୁ ମୁଁ ତୁମମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। କେଉଁ କେଉଁ ଭୁଲ କରିଥିଲେ ଆପଣମାନେ ଆପଣମାନଙ୍କ ସାର୍ଟିଫିକେଟ୍ ପାଇବେ ନାହିଁ, 2019 ମସିହା ବେସିସ୍ରେ ମୁଁ ତୁମମାନଙ୍କୁ କହୁଛି। ପ୍ରଥମ ହେଲା, ଯଦି ତୁମ ନାମ ଭୁଲ ଥିବ। 2019 ମସିହାରେ ବହୁତ ଗୁଡ଼ିଏ ପିଲାଙ୍କର ନାମ ଭୁଲ ଥିବା ହେତୁ ସେମାନଙ୍କ ସାର୍ଟିଫିକେଟ୍ ସେମାନଙ୍କ ନିକଟରେ ପହଞ୍ଚି ପାରିଥିଲା ନାହିଁ। ଦ୍ୱିତୀୟ କଥା ହେଉଛି କଣ୍ଟାକ୍ଟ ନମ୍ବର। ପିଲାମାନେ ଭାବନ୍ତି ଯେକୌଣସି ଗୋଟିଏ କଣ୍ଟାକ୍ଟ ନମ୍ବର ଦେଇଦେବା, କିନ୍ତୁ ନା, ଯେଉଁ ଫୋନ୍ରେ ଆପଣଙ୍କ ଫୋନ୍ରେ ଯେଉଁ ନମ୍ବରଟି ଚାଲୁ ରହିବ, ସେଇ ନମ୍ବରଟା ଦେଇଥିବା ଆବଶ୍ୟକ। କାରଣ ଏମିତି ବି ହେଇପାରେ ଯେ ଆପଣଙ୍କର ଏଇଠି କେଉଁ ପୋଷ୍ଟାଲ୍ ସର୍କଲ୍ରେ ଯାଇ ପଡ଼ିକି ଥିବ ଏବଂ ଆପଣଙ୍କ ଫୋନ୍ ନମ୍ବର ଲାଗୁନଥିବ, ତାହା ଫେରିଯିବ ଜୋନାଲ୍ ହେଡ଼୍କୁ ଏବଂ ଆପଣ ସାର୍ଟିଫିକେଟ୍ ପାଇବା ପାଇଁ ନୟାନ୍ତ ହୋଇପଡ଼ିବେ। ଥାର୍ଡ଼ ପଏଣ୍ଟ ହେଉଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ଭୁଲ ରହିବ, ତେବେ ଆପଣମାନେ ବହୁତ ଅସୁବିଧାର ସାମ୍ନା କରିବେ। 2019 ମସିହାରେ ବହୁତ କମ୍ପ୍ଲେନ୍ ହେଇଥିଲା। ଅନେକ ପିଲାମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଭୁଲ ଥିଲା, ଯାହାଫଳରେ ଯେଉଁ ଆଡ୍ରେସ୍ ଦେଇଛନ୍ତି ସେ ଆଡ୍ରେସ୍ରେ ନ ଯାଇକି ଅନ୍ୟ ଆଡ୍ରେସ୍ରେ ଆପଣଙ୍କ ସାର୍ଟିଫିକେଟ୍ଟି ଚାଲିଯାଇଥାଏ, ଯାହାଫଳରେ ପିଲାମାନେ ସାର୍ଟିଫିକେଟ୍ ପାଇପାରନ୍ତିନି। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ସାର୍ଟିଫିକେଟ୍ ଯଦି ଆପଣମାନଙ୍କ ପୋଷ୍ଟାଲ୍ ସାହାଯ୍ୟରେ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଗଲା, ବହୁତ ଭଲ କଥା। ଯଦି ଆପଣଙ୍କ ନିକଟରେ ପହଞ୍ଚିଲା ନାହିଁ, ତେବେ ଆପଣ ବହୁତ ବାଧାବିଘ୍ନର ସାମ୍ନା କରିବେ। ଏତେ ସହଜରେ ଆପଣ ଓଟିଇଟି ସାର୍ଟିଫିକେଟ୍ ହାସଲ କରିପାରିବେ ନାହିଁ। ବହୁତ ଲୋକ ଆପଣମାନଙ୍କୁ କହିଦେବେ, କିଛି ନାହିଁ, ବୋର୍ଡ଼ ଅଫିସରେ ଯାଇକି କମ୍ପ୍ଲେନ୍ କରିକି ସାର୍ଟିଫିକେଟ୍ ପାଇଯାଇପାରିବେ। ଏହା ଏତେ ସହଜ ବ୍ୟବସ୍ଥା ନୁହଁ ଏବଂ ଆପଣମାନେ ଜାଣିଥିବେ, ପୋଷ୍ଟାଲ୍ ମାଧ୍ୟମରେ କେତେବେଳେ ବି କେଉଁଠି କ'ଣ ହେଇଯାଉଛି। କାରଣ ବହୁତ ଗାଉଁଲି, ରୁରାଲ୍ ଏରିଆରେ ଯେଉଁ ପୋଷ୍ଟାଲ୍ ଗୁଡ଼ିକ ଅଛନ୍ତି, ସେମାନେ ଏତେ ସକ୍ରିୟ ଅବସ୍ଥାରେ ନାହାନ୍ତି। ତେଣୁ ଆପଣଙ୍କ ସାର୍ଟିଫିକେଟ୍ ବି ନଷ୍ଟ ହୋଇଯାଇପାରେ। ତେଣୁ ପରମାନେଣ୍ଟ ଆଡ୍ରେସ୍ଟି କେବେ ବି ଭୁଲ ଦେବେ ନାହିଁ। ଯଦି ଭୁଲ ଦେବେ, ତେବେ ଆପଣଙ୍କ ଆଡ୍ରେସ୍ ଖୋଜି ଖୋଜି ଆପଣଙ୍କ ଜୀବନ ଚାଲିଯିବ। ପରବର୍ତ୍ତୀ କଥା ହେଉଛି, ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ଆପଣଙ୍କର ଇମେଲ୍ ଆଇଡ଼ି ଦେଇଥିବେ। ଇମେଲ୍ ଆଇଡ଼ିଟା ଦେବା ଆବଶ୍ୟକ। ତା'ର କାରଣ କାହିଁକି, ବହୁତ ପିଲାମାନେ ଇମେଲ୍ ଆଇଡ଼ିକୁ ନେଗ୍ଲେକ୍ଟ କରନ୍ତି, ଇମେଲ୍ ଆଇଡ଼ି ଦିଅନ୍ତି ନାହିଁ କିମ୍ବା ବହୁତ ପିଲାଙ୍କର ଇମେଲ୍ ଆଇଡ଼ି ନଥାଏ ମଧ୍ୟ। କିନ୍ତୁ ଇମେଲ୍ ଆଇଡ଼ି ଦେବା ମଧ୍ୟ ଆବଶ୍ୟକ, ଯାହାଫଳରେ ଆପଣ ବାରମ୍ବାର କିଛି ବି ପରିବର୍ତ୍ତନ ହେଉଥିଲେ ତା'ର ଅପଡ଼େଟ୍ ଯଦି ଫୋନ୍ ମାଧ୍ୟମରେ ନ ଆସିପାରିଲା, ଇମେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏମିତି ସବୁ ଛୋଟ ମୋଟ କରି ବହୁତ ଗୁଡ଼ିଏ କଥା ଅଛି, ଯାହାକୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ। ଯେତେବେଳେ ଫର୍ମ ପକାଇଲା ବେଳେ ଆପଣ ସେଟାକୁ ଧ୍ୟାନରେ ନ ରଖିଥିବେ, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନେ ଭୋଗିବେ। ଓଟିଇଟି ଏକ୍ଜାମ୍ ତ ସମାପ୍ତ ହୋଇଯାଉଛି। କିଛି କ୍ୱାଲିଫାଏ ହେବେ, କିଛି କ୍ୱାଲିଫାଏ ହେବେନି। ଯେଉଁମାନେ କିଛି କ୍ୱାଲିଫାଏ ନହେଲେ ଅଲଗା କଥା, କିନ୍ତୁ ଆପଣମାନେ କ୍ୱାଲିଫାଏ ହେଇକି ସାର୍ଟିଫିକେଟ୍ ପାଇବା ପାଇଁ କଷ୍ଟ ପାଇବେ, ଏଇଟା ଆଦୌ ଠିକ୍ କଥା ନୁହଁ। ତେଣୁ ଏହିସବୁ ଜିନିଷକୁ ଭୁଲ କରିବେ ନାହିଁ, ଯାହାଫଳରେ ଆପଣ ଓଟିଇଟି ସାର୍ଟିଫିକେଟ୍ ପାଇବାରେ ଅସୁବିଧାର ସାମ୍ନା କରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକି ଦେଖିଥିବାରୁ ଧନ୍ୟବାଦ।